ଜଗନ୍ନାଥମୟ ହେବ ରଥ, ପଥ ଓ ଶ୍ରୀକ୍ଷେତ୍ର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ତିନି ରଥ। ରାତି ପାହିଲେ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ ଦାଣ୍ଡକୁ ବାହାରି ଆସିବେ ବଡ଼ ଠାକୁର। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରିବେ କାଳିଆ ସାନ୍ତ। ଘୋଷଯାତ୍ରା ପୂର୍ବରୁ ନୀତି ନିର୍ଘଣ୍ଟ ହିସାବରେ ଆଜି ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥିଲା ଆଜ୍ଞାମାଳ ବିଜେନୀତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିଥିଲେ ସେବାୟତ। ଏହାପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି କରାଯାଇଥିଲା। ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥଖଳାରୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ନେଇଥିଲେ ସେବାୟତ। ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ ସେଇଟା କାଲି ହବ। ଆସନ୍ତାକାଲି ପାଇଁ ସବୁ ଆରେଞ୍ଜମେଣ୍ଟ ପୁରା 100% ରେଡ଼ି ଅଛି। ଆମର RT-PCR ଟେଷ୍ଟିଂ ପ୍ରାୟ 3000 ସେବାୟତମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଛି। ଭ୍ୟାକ୍ସିନେସନ୍ ସମସ୍ତେ ଡବଲ ଡୋଜ୍ ନେଇଛନ୍ତି। ଆମର ପୁଲିସ ତରଫରୁ ପୁରା ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆମର PHD, ଫାୟାର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ବର୍ଷକର ଅପେକ୍ଷା ପରେ ପୁଣି ବଡ଼ଦାଣ୍ଡକୁ ଆସୁଛନ୍ତି ଜଗତର ନାଥ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ପୁରୀ ମନା, କେବଳ ସେବାୟତମାନେ ରଥ ଟାଣିବେ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମୈଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ସକାଳ ଧୂପ ଆଦି ନୀତି ଶେଷ ହେବା ପରେ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। ମଙ୍ଗଳାର୍ପଣ ହୋଇ 8:30 ଆରମ୍ଭ ହେବ ଧାଡ଼ି ପହଣ୍ଡି। ରଥ ଉପରେ ଚିତା ଲାଗି ବେଶ ଶେଷ ହେବା ପରେ 12:45 ପର୍ଯ୍ୟନ୍ତ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଦିନ 3ଟାରୁ ଆରମ୍ଭ ହେବ ରଥ ଟଣା। ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁତ କଣ୍ଟ ନୀତି ଦୈତାପତି ସେବାୟତମାନେ ସମ୍ପନ୍ନ କରିବେ। ତିନି ରଥରେ କାଲି ମହାପ୍ରଭୁ ପହଣ୍ଡି ହୋଇ ଆସି ବସିବେ ଏବଂ ସାରା ଜଗତବାସୀଙ୍କୁ ଆଶୀର୍ବାଦ କରିବେ ଏବଂ ସାରା ଜଗତରୁ ସମସ୍ତ ବିପଦ ଆପଦ କରୋନା ସବୁ କିଛି ମୁକ୍ତ କରିବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ସେବକର ପୂର୍ଣ୍ଣ ଭରସା ଅଛି। ଆମର ପହଣ୍ଡି ଯାହା ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ତା ପୂର୍ବରୁ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ତ ନିଶ୍ଚିତ ଭାବରେ ହେବ। କାଲି ବି ମହାପ୍ରଭୁଙ୍କର ଯଦି ପ୍ରଭୁଙ୍କ ଆଶୀର୍ବାଦ ହେଲା ତିନି ରଥ ବି ଲାଗିବ। ସମସ୍ତ ବ୍ୟବସ୍ଥା ଯାହା ସବୁ ପ୍ରଶାସନିକ ସ୍ତର ସେବାୟତଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ସମସ୍ତ ଜିନିଷ ସୁରୁଖୁରୁରେ ଚାଲିଛି। ଜଗତର ଶାନ୍ତ ଜଗତକର୍ତ୍ତା ବର୍ତ୍ତମାନ ଆଜ୍ଞା ଦେଇଦେଲେ ସେ ଅପୂର୍ବ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କରିବା ପାଇଁ, ତେଣୁ ଅବିଳମ୍ବେ ବର୍ତ୍ତମାନ ତିନି ଅଚଳ ରଥ ସଚଳ ପାଲଟିଲେ ଏବଂ ରାତି ପାହିଲେ ମହାପ୍ରଭୁଙ୍କର ସେହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ପାଇଁ ଆଜି ଦ୍ୱିତୀୟ ଥର ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅପାର। ରଥଯାତ୍ରା ପାଇଁ ପୁରୀ ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ 12 ଜୋନ୍ କରାଯିବା ସହ ସହରର ମୁଖ୍ୟ ପ୍ରବେଶପଥ ଓ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଘୋଷଯାତ୍ରା ପାଇଁ ପୁରୀରେ ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ 48 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିବ। କୌଣସି ଭକ୍ତ ଯେଉଁଭଳି ନିଜ ଛାତ, ବାଲକୋନି ଓ ବଡ଼ଦାଣ୍ଡକୁ ନ ଆସିବେ ସେଥିପାଇଁ ବଡ଼ଦାଣ୍ଡ ସଂଲଗ୍ନ ସାହି ଗଳିକନ୍ଦିରେ ବ୍ୟାରିକେଡ୍ ପକାଯାଇଛି। ପୁରୀ ଜନତାକୁ ଅପିଲ କରୁଛି କି କାଲି ଆମ ସଙ୍ଗେ ଶାସନ ସଙ୍ଗେ ଖୁବ୍ ଭଲ କୋଅପରେସନ୍ କରନ୍ତୁ। ଯେ କଟକଣା କରାଯାଇଛି ତାକୁ ପାଳନ କରନ୍ତୁ। ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଲ ହୋଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।